ଆରେ କାର୍ତ୍ତିକ, ଆମ କଲେଜ ଲାଇଫ ତ ସରିଗଲା। ଆମ ଲଭ୍ ବିଷୟରେ ଘରେ କହିବି? ମୁଁ ତ ଏବେ ମୋ ନିଜ ଗୋଡରେ ଛିଡା ହେଇନି। ଆଉ ଭଲ ପାଇବା କଥା ତମ ଘରେ ଯଦି କହିଦିଅ, ତମ ଘରେ ବି କେହି ରାଜି ହେବେନି। ମୁଁ ମୋ ନିଜ ଗୋଡରେ ଛିଡା ହେଇଯାଏ, ତାପରେ ଆମ ଭଲ ପାଇବା କଥା ତମ ଘରେ କହିବ। ତାହେଲେ ତମେ କଣ କହୁଛ? ଶୁଣ, ମୁଁ କାଲି ବାଙ୍ଗାଲୋର ଯାଉଛି। 2 କି 3 ବର୍ଷ ଜବ୍ କରିବି ଆଉ ଯୋଉ ପଇସା ଆଣିବି, ସେଥିରେ କିଛି ବିଜନେସ କରିବି। ଆମ ନିଜ ଗୋଡରେ ଛିଡା ହେଲା ପରେ ତମ ଘରେ କହିବି। ଆରେ, ଏତେ ନିଛାଟିଆ ରାସ୍ତାରେ ତମେ ଏକୁଟିଆ ଏଠି କଣ କରୁଥିଲ? ସେମିତି କିଛି ନାହିଁ, ଏଇଠି କାମ ଥିଲା ତ, ସେଥିପାଇଁ ଟିକେ ଆସିଥିଲି। ଏ ଜାଗା ଭଲ ନୁହେଁ, ଏଠି କେବେ ଏକୁଟିଆ ଆସିବନି। ଆଉ ମୋ ନମ୍ବର ରଖ, ଯେତେବେଳେ ଧର କିଛି ଅସୁବିଧା ହେଲା, ମତେ ଫୋନ କରିବ। ହ୍ୟାଲୋ, କିଏ କହୁଛନ୍ତି? କିଛି କାମ ଥିଲା କି? ଠିକ ଅଛି, ମୁଁ ଆସିବି। ଆରେ, କଣ କହିବ ବୋଲି ଡାକିଥିଲ? ଆରେ, ମୁଁ ଏଇଥିପାଇଁ ଡାକିଥିଲି କି ଭଲ ପାଇବା ନାଁରେ ତ ସମସ୍ତେ ଧୋକା ଦଉଛନ୍ତି, କିନ୍ତୁ ମୁଁ ତମ ଘରେ ଜଣେଇ ତମକୁ ବାହା ହେବା ପାଇଁ ଚାହେଁ। ହଉ, ଠିକ ଅଛି, ମୁଁ ଘରେ ଜଣେଇବି। ଘରେ କଣ କହିଲେ ମୁଁ ତମକୁ ଫୋନ କରିକି ଜଣେଇବି। ହଁ କାର୍ତ୍ତିକ, ତମେ ଆସିଲେ ଦେଖିବ, ତମ ପାଇଁ ଗୋଟେ ବଡ ସରପ୍ରାଇଜ ରଖିଛି। ସତରେ ମୋ ପାଇଁ ସରପ୍ରାଇଜ ଅଛି? ହଁ, ମୁଁ କାଲି ଆସୁଛି ତାହେଲେ। ବାବୁ, ଏଇଟା ଲଭଲି ମ୍ୟାଡାମଙ୍କ ଘର? ହଁ। ଅଙ୍କଲ, ଲଭଲି ଘରେ ଅଛନ୍ତି? ହଁ, ସେ ଘରେ ଅଛି, ଆସ ଆସ। ଆରେ କାର୍ତ୍ତିକ, ତମକୁ ସରପ୍ରାଇଜ କଥା କହୁଥିଲି ପରା। ଦିନେଶ, ଦିନେଶ! ହଁ ଲଭଲି, କଣ? ଦେଖ, ଇଏ ମୋ ହଜବେଣ୍ଡ।